ଗଞ୍ଜାମ ଜିଲ୍ଲା ଗୋଷାଣୀ ନୂଆଗାଁ ସ୍ଥିତ ମା କାଳୁଆଙ୍କ 15 ଦିନିଆ ଯାତ୍ରା ଆରମ୍ଭ ହୋଇଛି। ଗତକାଲି ମଧ୍ୟରାତ୍ରିରେ ବଡ଼ସାହି ସ୍ଥିତ ମଣ୍ଡପଠାରୁ ବିରାଟ ପଟୁଆରରେ ମାଙ୍କୁ ଆମନ୍ତ୍ରଣ କରି ନଗର ପରିକ୍ରମା କରିଥିଲେ। ଶ୍ରଦ୍ଧାଳୁଙ୍କ ଗହଣରେ ଆୟୋଜକ ମାଳିକୋଷ୍ଠୀର ପୂଜକ ଶଙ୍ଖ ମହୁରୀ ଢୋଲବାଦ୍ୟ ସାପ ସାପୁଆଣୀ ସହ କାଳୁଆ ସାହି ସ୍ଥିତ ଦେବୀଙ୍କ ସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା ସହ ଦେବୀଙ୍କ ମସ୍ତକରୁ ଫୁଲ ଖସିବା ପରେ ତାହାକୁ ଚାଙ୍ଗୁଡ଼ି ରଥରେ ବିରାଜମାନ କରାଯାଇ ଆରମ୍ଭ ହୋଇଥିଲା ନଗର ପରିକ୍ରମା। ରାତି ପ୍ରାୟ 11:30 ଦେବୀଙ୍କ ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦେବୀଙ୍କ ପଟୁଆରରେ ପ୍ରଥମେ ବଡ଼ସାହିସ୍ଥିତ ବାପଘରେ ଭୋଗ ଗ୍ରହଣ ପରେ ସେହି ସାହିରେ କାର୍ଯ୍ୟଘର ଏବଂ କରଣଘରୁ ଭୋଗ ଗ୍ରହଣ କରିଥିଲେ। ତାପରେ ଅନ୍ୟାନ୍ୟ ସାହି ପରିକ୍ରମା ବେଳେ ଦେବୀଙ୍କୁ ପରମ୍ପରା ମୁତାବକ ଗ୍ରାମବାସୀମାନେ ପୁଳି କ୍ଷୀରା ଗଇଁଠା ଭୋଗ ଲଗାଇଥିଲେ। ଆଜି ବ୍ରହ୍ମପୁର ଗୋଷାଣୀ ନୂଆଗାଁର ବିଭିନ୍ନ ସାହି ପରିକ୍ରମା କରୁଥିବା ବେଳେ ଅପରାହ୍ନ ସମୟରେ ଅସ୍ଥାୟୀ ମଣ୍ଡପକୁ ମା ବିଜେ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।